ଆଜି ହେଉଛି ପବିତ୍ର ରାମ ନବମୀ। ଚୈତ୍ର ଶୁକ୍ଳ ପକ୍ଷ ନବମୀ ତିଥିରେ ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମଗ୍ରହଣ ହୋଇଥିଲା। ମୁଁ ବର୍ତ୍ତମାନ ଭୁବନେଶ୍ୱର ରାମ ମନ୍ଦିରରେ ଅଛି ଏବଂ ଭୁବନେଶ୍ୱର ରାମ ମନ୍ଦିର ପରିସରର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ ଟିଭି ସ୍କ୍ରିନ୍ ମାଧ୍ୟମରେ କିଭଳି ଭାବରେ ରହିଛି ଏବଂ ତା ସହିତ ଆପଣ ଦେଖିପାରୁଥିବେ କିଭଳି ଭାବରେ ଭକ୍ତଙ୍କର ସମାଗମ ହୋଇଛି। ଭକ୍ତମାନେ ଆସୁଛନ୍ତି ଏବଂ ପ୍ରଭୁଙ୍କର ଦର୍ଶନ କରୁଛନ୍ତି ଏବଂ ତା ସହିତ ରାମଚରିତ ମାନସ ମଧ୍ୟ ପାଠ କରୁଛନ୍ତି। ଅନ୍ୟପଟେ ଯଦି ଦେଖିବା ଦୁଇଟି ବ୍ୟାରିକେଡ୍ କରାଯାଇଛି, ଭକ୍ତମାନେ ଆସୁଛନ୍ତି। ମହିଳାଙ୍କ ପାଇଁ ଗୋଟେ ଭିନ୍ନ ବ୍ୟାରିକେଡ୍ ଏବଂ ତା ସହିତ ପୁରୁଷମାନଙ୍କ ପାଇଁ ଗୋଟେ ଭିନ୍ନ ବ୍ୟାରିକେଡ୍ କରାଯାଇଛି। ଯେଉଁ ମହିଳାମାନେ ଅଛନ୍ତି ତାଙ୍କର କିଛି ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାଡ଼ାମ୍ ଆଜି ଆସିଥିଲେ, କେତେ ଭାବ ଆଉ ରହିଛି ପ୍ରଭୁଙ୍କ ପ୍ରତି? ଆମେ 8-9 ଦିନ ହେଲା ଆସିଲୁଣି, ତେଣୁ ପ୍ରଭୁଙ୍କ ପ୍ରତି ବହୁତ ଭକ୍ତି ରହିଛି। ତାଙ୍କୁ ଦେଖିଦେଲେ ସମସ୍ତ ଦୁଃଖ କଷ୍ଟ ସବୁ ଦୂର, ଯେତେ ମନ ଭିତରେ ସବୁ ଦୁଃଖ ଅଛି ସବୁ ଦୂର ହୋଇଯାଉଛି। ସେଇ ଅନ୍ତର୍ଯ୍ୟାମୀ ସମସ୍ତଙ୍କ ଭିତରେ ସେ ଅଛନ୍ତି, ସ୍ୱୟଂ ଶ୍ରୀ ଭଗବାନ ବିଷ୍ଣୁ, ବିଷ୍ଣୁଙ୍କ ଅବତାର। କେମିତି ଦେଖୁଛନ୍ତି ଆଜି ରାମ ନବମୀ ଅଛି, ଆପଣ ରାମ ମନ୍ଦିର ଆସୁଛନ୍ତି, କେତେ ଭାବ ରହିଛି ଆଉ କେତେ ମାନସ? ଶୁଣନ୍ତୁ, ଆମେ ଏଠିକି 9 ଦିନ ହେଲା ଆସୁଛୁ, ଆମେ ଏତେ ଘରେ ବି ରହିପାରୁନୁ, ମାନେ ଯେମିତି ସବୁବେଳେ ରାମ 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 ଆମ ବାଟରେ ଆସୁଛି। ଏତେ ଲୋକ ଦେଖିକିରି ଆମେ ବହୁତ ଆଶ୍ଚର୍ଯ୍ୟ, ଏତେ ଭକ୍ତି, ଲୋକମାନେ ସବୁବେଳେ ଜୟଗାନ କରୁଛନ୍ତି, ରାମ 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 ହେଉଛନ୍ତି। କିନ୍ତୁ ଆମେ 9 ଦିନ ହେଲା ଆସିକି ଯେତିକି ଅନୁଭୂତି କଲୁଣୁ, ଆମେ ଶ୍ରୀରାମ ଆମକୁ ସବୁବେଳେ ସୁଖୀ ରଖନ୍ତୁ, ସମସ୍ତଙ୍କୁ ସୁଖୀ ରଖନ୍ତୁ। ତା'ପରେ ଅନ୍ୟପଟେ ଆମେ ଆଜି ଦେଖୁଛେ ରାମନବମୀ, କାହିଁକି ରାମନବମୀ ପାଳନ କରାଯାଏ, ତା'ର ଇତିହାସ କ'ଣ ଆପଣ ଜାଣିଛନ୍ତି? ରାମନବମୀ ତ ପୂର୍ବପୁରୁଷରୁ ଅଛି, ଆଉ ସେ ସବୁ ରାମ ଜନ୍ମ ହୋଇଥିଲେ ସେ ପାଳନ ହେଉଛି, ସେମିତି ଆମେ ବି ଖୁସିରେ ଆସୁଛୁ ସବୁବେଳେ ଆଉ। ହଁ, ପାରାୟଣ ପଡ଼ିବୁ, ଆଳତୀ ହେବ, ଠାକୁର ଦର୍ଶନ କରୁ, ଆଜି ଉପବାସ ରହିବୁ, ମାନେ କିଛି ଖିଆ ହେବନି, ସବୁ ପୂଜା ସରିଲା ପରେ ଯାହା ହେବ ଆଉ। ହଁ, ଆମେ ଯେମିତି ପୁରା ପ୍ରତିକ୍ରିୟା ନେଉଥିଲେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ଯେଉଁ ଭକ୍ତମାନେ ଅଛନ୍ତି। ମ୍ୟାଡ଼ାମ୍, କେତେ ଦିନ ହେଲାଣି ପାଳନ କରୁଛନ୍ତି ଆଉ ଆଜି ରାମନବମୀ? ଚୈତ୍ର ପ୍ରତିପଦାରୁ ରାମନବମୀ ଉତ୍ସବ ପାଳନ ପର୍ଯ୍ୟନ୍ତ ଏଇଟା ପାଳନ କରାଯାଏ। ଯେହେତୁ ଏଇଟା ମହାବିଷ୍ଣୁ, ରାମ ହେଉଛନ୍ତି ମହାବିଷ୍ଣୁଙ୍କର ପ୍ରତୀକ, ତେଣୁ ଆମର ହିନ୍ଦୁ ସମାଜରେ ତାଙ୍କୁ ପୂଜା କରିବା ପାଇଁ ଏବଂ ତାଙ୍କର କୃପା ଭିକ୍ଷା କରିବା ପାଇଁ ପ୍ରାୟ ଲୋକମାନେ ଏଇ 9 ଦିନ ପାଳନ କରନ୍ତି। ବହୁତ ତା'ର ବର୍ଣ୍ଣନା କରିବା ବହୁତ କଷ୍ଟ, ବହୁତ ସୁନ୍ଦର ଲାଗିଲା ଏଇ ଯେଉଁ ପାରାୟଣ। ଆଜି ଆମର ଆଉ ଶେଷ ଅଧ୍ୟାୟ ଉତ୍ତରାକାଣ୍ଡର ସରିବ, ତାପରେ ହୋମଯଜ୍ଞ ଟିକେ ହେବ, ପୁଷ୍ପାଞ୍ଜଳି ଦେବୁ, ତାପରେ ଆମର ସରିବ। ବହୁତ ଅନୁଭୂତି, ମାନେ ସେଇଟା ବର୍ଣ୍ଣନା କରିବା ବି ସମ୍ଭବ ନୁହେଁ, କିନ୍ତୁ ଭଗବାନଙ୍କର ଯେଉଁ ଲୀଳା ତା ଦେହରେ ପଶିଗଲା ପରେ ଆଉ ଆତ୍ମବିଭୋର ଲାଗୁଛି, ବହୁତ ଭଲ ଲାଗୁଛି। ପୁରା ପ୍ରତିକ୍ରିୟା ନେଉଥିଲେ ଯେଉଁ ମହିଳାମାନେ ଅଛନ୍ତି ସେମାନେ ଆସୁଛନ୍ତି ଏବଂ ତା ସହିତ ରାମଚରିତ ମାନସ ପାଠ କରୁଛନ୍ତି, ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଏ ଯେଉଁ 9 ଦିନ ଧରି ପୂଜା କରୁଥିଲେ, ଉପାସ ରହିଥିଲେ ଏବଂ ତା ସହିତ ପ୍ରଭୁଙ୍କର ଦର୍ଶନ କରୁଛନ୍ତି ଏବଂ ପ୍ରଭୁଙ୍କ ଦର୍ଶନ ବା ପ୍ରଭୁଙ୍କ ଲୀଳା ପାଇଁ ଆସୁଛନ୍ତି, ପୁରା ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, ଆଉ କିଛି ପ୍ରତିକ୍ରିୟା ମଧ୍ୟ ଆମେ ନେବା। କେମିତି ଦେଖୁଛନ୍ତି ଆପଣ, ଯେହେତୁ ଆଜି ରାମନବମୀ ଅଛି ଆପଣ ମଧ୍ୟ ଆସିଛନ୍ତି, କେମିତି ମାନନ୍ତି ଆଉ କ'ଣ କେତେ ବିଶ୍ୱାସ? ମୁଁ ତ ପ୍ରଥମରୁ ଜଣେ ରାମଙ୍କ ଭକ୍ତ ଏବଂ 8-9 ତାରିଖରୁ ଆରମ୍ଭ ହୋଇଥିବା ଏଇ ପୂଜା ଉତ୍ସବର 9-17 ପର୍ଯ୍ୟନ୍ତ ଯେଉଁ ଚାଲିଛି, ଭଗବାନଙ୍କ କୃପାରୁ ମୋତେ ଏଠି କର୍ତ୍ତା ହେବାର ସୁଯୋଗ ମିଳିଛି, ତେଣୁକରି ସବୁ ଠିକ୍ଠାକ୍, ଭଗବାନଙ୍କ କୃପାରୁ ସବୁ ଠିକ୍ଠାକ୍ ଚାଲିଛି। ମୁଁ ଜଣେ ରାମଙ୍କ ଭକ୍ତ, ମାନେ ଫ୍ରମ୍ ଦି ଡେ ୱାନ୍, ତେଣୁ ଶେଷକୁ ଭଗବାନଙ୍କ କୃପାରୁ ମୋର ସରକାରୀ ଚାକିରି ହିସାବରେ ଏଇ ରାମ ମନ୍ଦିରରେ ହିଁ ପୋଷ୍ଟିଂ ହେଇଛି ଆଜ୍ ଏକ୍ଜିକ୍ୟୁଟିଭ୍ ଅଫିସର। ଭଗବାନଙ୍କ କୃପାରୁ ସବୁ ଠିକ୍ଠାକ୍ ଚାଲିଛି। ମୁଁ କଟକ ଚଣ୍ଡୀ ମନ୍ଦିର ଏବଂ ରାମ ମନ୍ଦିର 2ଟାକର ଦାୟିତ୍ୱରେ ଅଛି। ତା'ପରେ ଆମେ ଯେମିତି ପୁରା ପ୍ରତିକ୍ରିୟା ନେଉଥିଲେ, ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ଆଜି ପବିତ୍ର ରାମଙ୍କର ଜୟନ୍ତୀ, କେମିତି କ'ଣ ମନ୍ଦିର ଭିତରେ ପୂଜା ପଛରେ ଆମେ ଯେତେ ବସୁ ସେ ମୋର ପୂଜ୍ୟ, ସେ ଅଭାରାମରେ ଦର୍ଶନ କରିବ, ପାଠ କରିବ ଆମର। ଆଜି ଭଗବାନ ରାମଙ୍କର, ଅଖିଲ ବ୍ରହ୍ମାଣ୍ଡ ନାୟକ ଭଗବାନ ରାମ, ଯାହାକୁ ବେଦରେ କହୁଛନ୍ତି ରାମ ଏବ ପରମ ବ୍ରହ୍ମ, ରାମ ଏବ ପରମ ତପ, ରାମ ଏବ ପରମ ତତ୍ତ୍ୱମ୍, ଶ୍ରୀରାମ ବ୍ରହ୍ମ ତାରକ, ଯାହାକୁ ଆମେ ତାରକ ରାମ କହନ୍ତୁ, ଜନ୍ମଠୁ ନେଇକରି ଅନ୍ତ ପର୍ଯ୍ୟନ୍ତ ରମତେ ସର୍ବଭୂତେଷୁ ଅସ୍ଥାବରେଷୁ ଚରେଷୁ ଚ ଅନ୍ତରାତ୍ମା ସ୍ୱରୂପେନ ୟଞ୍ଚ ରାମେତି କଥ୍ୟତେ, ଯିଏ ସମସ୍ତଙ୍କର ଭିତରେ ରମଣ କରୁଛନ୍ତି, ଯିଏ ସମସ୍ତ ସଂସାରକୁ ଚଳଉଛନ୍ତି, ସେ ଅଖିଲ
भुवनपति भगवान रामचंद्र आज जन्मदिन आमर भुवनेश्वर रे प्रतिष्ठित राम मंदिर रे आमर आज 4:30 खोला है 5:00 मंगल आरती है 7:00 श्रृंगार आरती है आमर जो वर्तमान जे मंदिर रे परिचालक अच्छा जे प्रतिनिधित्व करमर से जजमान द्वारा सब कार्य समापन करा जाउछि विभिन्न प्रकार विद्वान द्वारा रामचरित मानसंकर नावान पारायण एवं आरंभ हे 10:30 यज्ञ आरंभ हे 12:00 ठीक 12:00 भगवान रामंकर जन्म उत्सव पालन करा जाए और तापर भक्त मान विभिन्न प्रकार आमर स्थानीय प्रशासन द्वारा आमर कमिटी द्वारा आमर जो वर्तमान जो संचालन करछंती एंडामेंट ता द्वारा बहुत सुंदर व्यवस्था करा जाए बाकी भक्तंकर भी बहुत आशीर्वाद अच्छी श्रद्धा अच्छी समस्त श्रद्धार श्रृंखला रे दर्शन करके निजे निजे गंतव्य को जाऊछंती। धन्यवाद भाव में आम जमी पूरा प्रतिक्रिया ने राम मंदिर परिसर मध्य आम अच्छा जो भाई भाव में भक्त मानी बहुत व्यवस्था करपटे आज जेहेतु गोटे भव्य दिन एवं आमर जी कह आज प्रभु अच्छे रामचंद्र आज जन्म जयंती से पूरा उत्सव मुखर हो पड़ी पूरा ओडिशा समेत पूरा भारत वर्ष समस्ते बड़ा धूमधाम सब पालन करमनवमी। भुवनेश्वर वीडियो जर्नालीस्ट प्रदीप्त मल्लिक चिन्मय साहू का रिपोर्ट अर्गस। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।